ଦେଖିବେ ଆମେ ରେଡ୍ କଲୁ କାରଣ ଦେଖିବେ କୋଭିଡ୍ ମହାମାରୀ 2 ବର୍ଷ ହେଲା ଚାଲିଛି ତ ସେତେବେଳେ ଲୋକମାନେ ଲୁଟି ଚାଲିଛନ୍ତି ଏବେ ଯେଉଁ ଲୋକମାନେ ଆସିଛନ୍ତି ଦେଖିବେ ଆପଣ ଦେଖିବେ ବିଭିନ୍ନ ଡାଇରିଆ କେସ୍ ଆଉ ଏଜି କେସ୍ ଆକୁଡ଼ ଗ୍ୟାଷ୍ଟ୍ରେଣ୍ଟ ଦେଖିବେ ହସ୍ପିଟାଲ ବର୍ତ୍ତମାନ ଭର୍ତ୍ତି ହେଇଗଲା ତ ଆମେ ସେଠୁ କମ୍ପ୍ଲେନ୍ ଆସିଲା ସେଥିପାଇଁ ଆମେ ରେଡ୍ କରିବାକୁ ବାଧ୍ୟ ହେଲୁ ଆଜି ଆମେ ପ୍ରଥମେ ଡିଷ୍ଟ୍ରିକ୍ଟ ଆଡମିଟ୍ ଆମେ ପ୍ରଥମେ ହୋଟେଲ ସିଗୁଲ ତାପରେ ପୁରୀ ହୋଟେଲ ଆସିଛୁ ତାପରେ ଆମ ଆଜି ଟାର୍ଗେଟ୍ ରଖିଛୁ 25-30 ହୋଟେଲ ଆମ ପୁରୀ ସହରରେ ଆମେ ଇଏ କରିବୁ ଏବଂ ସେମାନେ ସମସ୍ତଙ୍କୁ ଆମେ ତାଙ୍କୁ ଫାଇନ୍ ପକାଇବା ଆମର ଉଦ୍ଦେଶ୍ୟ ନୁହେଁ ଆମର ଉଦ୍ଦେଶ୍ୟ ହେଲା ତାଙ୍କୁ ସଚେତନ କରିବା ଏବଂ ସମସ୍ତ ପୁରୀ ସହର ଯେତିକି ହୋଟେଲ ସମସ୍ତଙ୍କୁ ସଚେତନ ବାର୍ତ୍ତା ଦେବା ଯେ ସେମାନେ ଯେଉଁ ଯାତ୍ରୀ ଆସୁଛନ୍ତି ପ୍ରତିଦିନ ଆପଣ ଜାଣିଥିବେ ପୁରୀଟା ଯେହେତୁ ପର୍ଯ୍ୟଟନ ସହର ଏଠିକୁ ଦିନକୁ ମିନିମମ 50,000 ଫୁଟଫଲ ହେଉଛି ଖାଦ୍ୟର ମାନ କଥା ଯାହା ଛାଡ଼ିବା ଏଠି 2-3 ଦିନର ଖାଦ୍ୟ ରଖିକି ବାସି ଖାଦ୍ୟ ପରଷା ଯାଉଛି ଏବଂ ଦେଖିବେ ସାନିଟେସନ ବି ମେଣ୍ଟେନ୍ ନାହିଁ ଯେଉଁଠି ଦେଖିବେ ଆପଣ ଯେଉଁଠି ଆଇଁଷ ଏବଂ ଭେଜ୍ଟା ଅଲଗା ରଖିବା କଥା ଭେଜ୍ ଯଦି ଜଣେ ଭେଜିଟେରିଆନ୍ ସେ ଆଇଁଷ ଖାଇବ କି ଆଉ ଦେଖିବେ ଅଟା ଦେଖିବେ 2-3 ଦିନ ଅଟ ଥିଲା ତ ସେଗୁଡ଼ା ସବୁ ଆମକୁ ଲକ୍ଷ୍ୟ ରଖିକି ଆମେ ତାଙ୍କୁ ସେଥିପାଇଁ ଫାଇନ୍ କରିଥିଲୁ ନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଆକୁ ଜୋର ଆହୁରି ଜୋର କରିବାକୁ ରହିବ ଆମେ ଆହୁରି ଜୋର କରିବୁ ଏବଂ ତାକୁ ଆମେ ବି ସତର୍କବାଣୀ ଦେଇଛୁ ରଥଯାତ୍ରା ପୂର୍ବରୁ ସେମାନେ ସବୁ ଠିକ୍ଠାକ୍ କରିବେ ଦେଖନ୍ତୁ ଗୋଟେ ହୋଟେଲର ଲାଇସେନ୍ସ ଥିଲା ଏବଂ ଯେଉଁ ଆମେ ସେକେଣ୍ଡ ହୋଟେଲଟା ରୋଡ଼ କଲୁ ତାଙ୍କର ଲାଇସେନ୍ସ ଅଲରେଡି ଏକ୍ସପାରି ହେଇଯାଇଛି ସେହେତୁ କହିଲେ ଆମେ ଏକ୍ସପାରି ଆମେ ଆପ୍ଲାଏ କରୁନୁ ଆମକୁ ଏଇ ଟିଭି ମାଧ୍ୟମରେ ସମସ୍ତଙ୍କୁ କହିଲେ ଫୁଲ୍ ଲାଇସେନ୍ସ ଯେବେ ଏକ୍ସପାରି ହେଉଛି ତାର 180 ଦିନ ପୂର୍ବରୁ ମାନେ 6 ମନ୍ଥ ପୂର୍ବରୁ ସେଠାରେ କ୍ଲିୟରଲି ରିଟର୍ନ ହେଇଛି ଯେ 6 ମନ୍ଥ ପୂର୍ବରୁ ଆପଣ ଆପ୍ଲାଏ କରନ୍ତୁ ତ ଆପଣ 1 ମନ୍ଥ ପରେ କ'ଣ 15 ଦିନ ପୂର୍ବରୁ ଯଦି ଆପ୍ଲାଏ କରିବେ ଆପଣ ଲାଇସେନ୍ସ ପାଇପାରିବେ ଦେଖନ୍ତୁ ଆମେ ତ ସେଟା ଜାଣିଦେଲେ ଆମ କମ୍ପ୍ଲେନ୍ ଆସିଲା ଆମେ ଜାଣିଲୁ ଯେ ଆମ ଡାଟାରୁ ଜାଣିଲୁ ଯେ ତାଙ୍କର ଏକ୍ସପାରି ହେଇଯାଇଛି ତ ତାଙ୍କର 29ରେ ତାଙ୍କର 29ରେ ତାଙ୍କ ଲାଇସେନ୍ସ ଏକ୍ସପାରି ହେଇଯାଇଛି ତାଙ୍କର ଫୁଲ୍ ଲାଇସେନ୍ସଟା ତ ଆମେ ଜାଣିଲୁ ଆମ ଡାଟାରୁ ଯେ ତାଙ୍କର ଲାଇସେନ୍ସ ଏକ୍ସପାରି ହେଇଛି ତମେ ଆଜି ସେଥିପାଇଁ 10 ଦିନ ପରେ ଆସିଲୁ ତାଙ୍କୁ କିଛି ଦିନ ଆମେ ଛାଡ଼ିଦେଲୁ ଯେ 10 ଦିନ ଗ୍ରେସ୍ ପିରିୟଡ଼ ଦେଲା।